ଜୟ ଜଗନ୍ନାଥ ସାଙ୍ଗମାନେ। ତ 56 ଭୋଗରୁ ଜଗନ୍ନାଥଙ୍କର ପୋଡ଼ପିଠା ହେଉଛି ଅନ୍ୟତମ। ତ ମୁଁ ସେଇଟା ଛୋଟ ଗୋଟେ ପ୍ରୟାସ କରିଥିଲି ତିଆରି କରିବା ପାଇଁକି। ତ ତା'ର ଜିନିଷ ସବୁ ଯେତକ ଯୋଗାଡ଼ କରିବାରେ, ତ ମୁଁ ଯୋଗାଡ଼ କରିଥିଲି, ସେଇଟା ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଲେଖିଦେବି। ତ ତାପରେ ଦେଖନ୍ତୁ, ଛୋଟ ପ୍ରୟାସଟେ ଏଇଟା ମୋର ପ୍ରଥମ ଥର ପାଇଁକି ମୁଁ କରିଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ତ ଆମକୁ ଦରକାର କ'ଣ ସେଥିପାଇଁ କି କିଛି ଅଟା, ତାପରେ ପାଣି। ଅଟା ଯେତିକି ଅଟା ନେବେ, ତା'ର ହାଫ୍ ପାଣି ନେବେ। ତାପରେ ଗୁଡ଼, ଘିଅ, ଭଲ ଘିଅ, ତାପରେ କିଛି ଗୁଜୁରାତି, ଅଳେଇଚ ଗୁଣ୍ଡ। ଅଳେଇଚଟା ଜଗନ୍ନାଥଙ୍କର ବହୁତ ପ୍ରିୟ, ତ ସେଇଟା ଜଗନ୍ନାଥଙ୍କର ପଡ଼ିବ। ତ ଏଠି କାଜୁ ପଡ଼େନି। ତ କାଜୁ ଚାହିଁଲେ ଆପଣମାନେ ଆଡ଼୍ କରିପାରିବେ, ନହେଲେ କରିପାରିବେ ନାହିଁ। ତ ତାପରେ ହେଉଛି ନଡ଼ିଆ କୋରା, କିଛି କଟା ନଡ଼ିଆ, ଛେନା ସବୁ ଆଡ଼୍ କରିବେ। ଆଡ଼୍ କରିକି ତାପରେ କିଛି ସମୟ ଫୁଟେଇବେ। ଫୁଟିଲା ପରେ, ଆସ୍ତେ ଆସ୍ତେ ସେଇଟା ଫୁଟିଗଲା ପରେ, ତାପରେ ମଝିରେ ଟିକେ ଘିଅ ଦେଇଦେବେ, ଯେଉଁଟାକି ଯେଉଁଥିପାଇଁ ଲାଗିବନି, ନ ଲାଗିବନି ଲାଗିବନି। ତାପରେ ସବୁ ଜିନିଷକୁ ଆସ୍ତେ ଆସ୍ତେ ଆଉ ଥରେ କିଛି ଆଲମଣ୍ଡ ଟିକେ ନେବେ, ତାକୁ ପକାଇବେ। ପକାଇକି ସବୁ ତ ଭଲ ଭାବରେ ଫୁଟିଗଲା ପରେ ଆମେ ୟା ଦେହରେ ଅଟା ଆଡ଼୍ କରିବା। ଅଟାକୁ ସ୍ଲୋ, ମାନେ ଯେମିତି ଜନ୍ତା, ଆପଣମାନେ ଯେମିତି ବି ଜନ୍ତନ୍ତି, ଯେମିତି ମଣ୍ଡା ପିଠା ଜନ୍ତେ, ଯେମିତି ସବୁ ପ୍ରକାର ଜନ୍ତା ହୁଏ, ସେମିତି ଜନ୍ତିବେ। ତ ଜନ୍ତିବେ, ତାପରେ ତା ଦେହରେ କିଛି ଛେନା ଆଡ଼୍ କରିବେ। କ୍ଷୀର ଛେନା ଯେହେତୁ ଭଲ ଛେନା, ଘରେ କ୍ଷୀରରେ ଛେନା ଛିଣ୍ଡେଇ ଦେବେ, ଛିଣ୍ଡେଇକି ଆଡ଼୍ କରିବେ। ତାପରେ ଅଟା ପକାଇବେ। ଅଟା ପକାଇକି ତାକୁ ଜନ୍ତିବେ। ଜନ୍ତିବେ ତ ସ୍ଲୋ ସ୍ଲୋରେ ଗ୍ୟାସ୍, ଅଟାଟା ଯେତେବେଳେ ଜନ୍ତିବେ, ଗ୍ୟାସ୍ଟା ସ୍ଲୋ କରିଦେବେ। ସ୍ଲୋ କରିଦେଲେ ବହୁତ ଭଲ ହେବ। ତ ତଥାପି ଘିଅ ତ ଆମେ ଆଡ଼୍ କରିଥିଲୁ, ତ ତଥାପି ଆଉ ଟିକେ ଘିଅ ଦେଇଦେବା। ଘିଅ ଦେଇଦେବା। ଘିଅ ଦେଇଦେଲେ ଲାଗେ, ଯେଉଁଟାକି ଘିଅ ଦେଲେ ଭଲ ଲାଗିବନି। ଗୁଆ ଘିଅର ଗୋଟେ ବାସ୍ନା ଅଲଗା ପ୍ରକାର ଥାଏ। ତ ସେଇଟା ଜନ୍ତି ହେଇଗଲା ପରେ ଆମେ ଗୋଟେ ଜାଗାକୁ କାଢ଼ିଦେବା। ଜାଗାରେ କିଛି ଘିଅ ମାରିଦେବା। ଘିଅ ମାରିଦେଇକି ଚାରିପଟକୁ ଥାଳି ହେଲା କି କ'ଣ ଗୋଟେ ନର୍ମାଲ୍ ଜାଗାରେ ସ୍ପ୍ରେଡ଼୍ କରି ତାକୁ ଆସ୍ତେ ଆସ୍ତେ ଭଲସେ, ଯେମିତି ଆମେ କେକ୍ ତିଆରି କଲା ଭଳିଆ, ଗୋଟେ ବ୍ୟାଟର୍ ତିଆରି କରିକି ଆରାମସେ କରିଦେବା। ତ କେତେଜଣ କଦଳୀପତ୍ର ବି ଦିଅନ୍ତି। ଯେହେତୁ ମୋର କଦଳୀପତ୍ର ମିଳିନଥିଲା, ତେଣୁକରି ମୁଁ କଦଳୀପତ୍ର ଆଡ଼୍ କରିନଥିଲି। କଦଳୀପତ୍ର ଆଡ଼୍ କଲେ ଭଲ ହେବ। ତ ଇଟଲି ଛାଞ୍ଚ, ତ ତାକୁ ଆମେ ଷ୍ଟିମ୍ କରିବା। ତ ଇଟଲି ଛାଞ୍ଚ, ଯେ ଯାହାର ଷ୍ଟିମର୍ ଅଛି, ଯେ ଷ୍ଟିମ୍ ବି କରିପାରିବେ। ଇଟଲି ଛାଞ୍ଚରେ ଆମେ 30 ମିନିଟ୍ସ ପାଇଁକି ତାକୁ ଷ୍ଟିମ୍ କରିବା। ଷ୍ଟିମ୍ କରିବେ, କିଛି ଟାଇମ୍ ହେଇଗଲା ପରେ ଗୋଟେ କଣ୍ଟା ଚାମୁଚ ହେଲା କି ଛୁରୀ ହେଲା, ତା ଦେହରେ ଟିକେ ଦେଖିବା ଲାଗୁଛି ନା ନାହିଁ। ତ ଲାଗି ଯଦି ଦେଖିବା, ଏମିତି ଦେଖିବେ, ଯଦି ନ ଲାଗିଲା, ତାହେଲେ ଜାଣିବେ ଯେ ପିଠା ଆମର ଅଲରେଡ଼ି ହେଇସାରିଛି। ତ ତାକୁ ଆଉ ଗୋଟେ ଜାଗାକୁ ଆମେ କାଢ଼ିଦେବା। କାଢ଼ିଲା ପରେ ତାକୁ ପିସ୍ ପିସ୍ କରିକି କାଟିଦେବା। ଗୋଟେ ଜାଗାକୁ କାଢ଼ିକି ତାକୁ ପିସ୍ ପିସ୍, ଯେମିତି ଛୋଟ ଛୋଟ ପିସ୍ କରି କାଟିଦେବା। କାଟି ଦେଇକି ତାପରେ ଗୋଟେ ଜାଗାରେ ଘିଅ ଗରମ କରିବା। ଘିଅ ଗରମ କରିକି, ତ ମେନ୍ ହେଉଛି ପଏଣ୍ଟ, ତ ଏଇଟା କେବଳ ଘିଅରେ ହିଁ ଛଣା ହୁଏ। ଜଗନ୍ନାଥଙ୍କର ସବୁ ଜିନିଷରେ ଘିଅ। ତ କଥାରେ ନାହିଁ, ପଖାଳ ଭାତରେ ବି ସେ ଘିଅ ଖାଆନ୍ତି ମହାପ୍ରଭୁ ଯେତେବେଳେ ଆମର ସିଏ। ତ କିଛି ଘିଅ ମୁଁ ନେଇଛି। ଘିଅରେ ତାକୁ, ଘିଅକୁ ଟିକେ ଗରମ କରିବା। ଘିଅକୁ ଛାଡ଼ି ତା ଦେହରେ ଛାଣିବା ଆମେ। ଘିଅର ଭଲ ବାସ୍ନା ବି ଆସେ। ତ ଆପଣମାନେ ନିଜେ ଜାଣିପାରିବେ, କରିଲେ ଆପଣମାନେ ନିଜେ ଜାଣିପାରିବେ ସେଟା। ଘିଅରେ ଏମିତି ଏପଟ ସେପଟ, ତ ଯେହେତୁ ଭଲସେ ଷ୍ଟିମ୍ ହେଇଯାଇଛି, ମାନେ ଘିଅରେ ହେଇଯିବ। ତ ହେଇଗଲା ଏଇଟା ଆମର। ଦେଖନ୍ତୁ, ମୁଁ ଛାଣୁଛି ଟିକେ ଲାଲ ଲାଲ ପଡ଼ିବା ପର୍ଯ୍ୟନ୍ତ। ସ୍ଲୋ ଆଞ୍ଚ, ବେଶୀ ଜୋରେ ନୁହେଁ କି ବେଶୀ ସ୍ଲୋ ନୁହେଁ, ଧିମା ଆଞ୍ଚରେ ତ ଆମେ ଛାଣିକି ଗୋଟେ ଥାଳିକି ସ୍ପ୍ରେଡ଼୍ କରିଦେବା। ତ ପ୍ରସ୍ତୁତ ହେଇଗଲା ଆମର ଜଗନ୍ନାଥଙ୍କର ଅତି ପ୍ରିୟ ପୋଡ଼ ପିଠା। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ଜଗନ୍ନାଥ।